ਤੂੰ ਫੈਲ ਕਰ ਤੇ ਕਬੂਤਰ ਵਰਗੀ ਉਹ ਮੇਮਾ ਫਿਰਦੀ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଦଶହରା ତ ଆପଣ ଦେଖିଲେ, ଦଶହରା ସରିଗଲା, ଦାଣ୍ଡିଆ ନାଇଟ୍ ସରିଗଲା, କିନ୍ତୁ କାମ ତ କେବେ ସରିବନି। ଆଉ ଯେହେତୁ ଛୁଟି ଅଛି, ସେମାନେ ଟିକେ ମୋ କେବେ ଛକା ମାରିଦେବେ ବୋଲି ବାହାରି ପଡ଼ିଲେ। ଆଉ ନାଇଁ, ଆଉ ଆଉ ଦୁଇ ଦିନ ମାତ୍ର ରହିଲା ନା, ସ୍କୁଲ ଖୋଲିଯିବ, ସ୍କୁଲ କଲେଜ। ତେଣୁ ଆଜି ବି ମୋର ଗୋଟେ ନୂଆ ଜାଗା, ନୂଆ ଜାଗା ନା, ମୁଁ ଏମାନେ ଯାଇନାହାନ୍ତି, ଦେଖିନାହାନ୍ତି, ମା ପୁଅ ଆଉ ଯାଇପାରିବୁନି, ଆଉ ଯାଉଛୁ ଆଜି। ଏଇଟା ବି ବହୁତ ହିଲ୍ ଷ୍ଟେସନ, ବହୁତ ଭଲ ଭ୍ୟୁ ଆସିବ, ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ରେଡ଼ା କଲୁ ବୌଦ୍ଧ, ଯୋଉ ରୋଡ଼ଟା କନେକ୍ଟ କରୁଛି, ଏଇ ରୋଡ ଭିତରେ ଯାଉଛୁ। ଆଉ ଆପଣ ଦେଖନ୍ତୁ ଏଇ ଜାଗାଟା କେତେ ଡେନ୍ସ ଫରେଷ୍ଟ, ଘଞ୍ଚ ଜଙ୍ଗଲ। ହଁ, ଘଞ୍ଚ ଜଙ୍ଗଲ, ଏତେ ସୁନ୍ଦର ରୋଡ ହେଇଛି, ଆଉ ଲୋକ ଅବଶ୍ୟ ଜମା ଦିଶୁନାହାନ୍ତି, ଜଣେ ପୁରା ଏକୁଟିଆ, ପୁରା ସୁନସାନ ରୋଡ। ଏଇ ରୋଡ ରେ କଣ କି ଆମେ ଲୋକ ଦିଶିଲେ ଯାଉ, ମୁଁ ଦିଶିଲେଣି ଲୋକ, କଣ କଣ ଦରକାର ନେଇଯିବା ଘର ପାଇଁ ପରିବା। ମୁଁ ଯାଇଛି, ସେମାନେ ଯାଇନାହାନ୍ତି ବାମୁ, ଏ ଯୋଉ ଆମର ବୌଦ୍ଧ ରୋଡ ରେ ମୁଁ ଆଉ ଥରେ ଦେଖିଥିଲି, କିନ୍ତୁ ଛୋଟ ହେଇଥିଲା, 15 ଦିନ ତଳେ ମୁଁ ଆସିଥିଲି ନା, ଛୋଟ ହେଇଥିଲା, ମୁଁ ଆଉ ରଖିନଥିଲି, ଏକୁଟିଆ ବି ସାହସ ହେଲେ ରଖିବା ପାଇଁ। ଏଇଟା ମୁଁ ବି ଜାଣିନି, ଏଇ ଯୋଉ ଫାର୍ମର ନାଁଟା କ'ଣ, ଆଉ କେଉଁ ଗଛ ଆପଣମାନେ ଜାଣିଥିଲେ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଫଳ ଫୁଟିଛି, ଆଉ ଫଳ ହେଇଛି, ଆଉ ଫୁଲ ବି ହେଇଛି, ଆଉ ଲୋଡ଼ ସବୁ ଗଛ ବହୁତ ପୁରା ବହୁତ ଜାଗାରେ ହେଇଛି, କିନ୍ତୁ ମାନେ ମୋର ନଲେଜ୍ରେ ନାହିଁ ଯେ ଏଇଟା ଜିନିଷଟା ଆକ୍ଚୁଆଲି କ'ଣ, ପଚାରିଲେ ହେବ, ଏଇଠି ଲୋକ କାମ କରୁଛି ନା, ପଚାରିଲେ ହେବ ଯେ କ'ଣ ଜିନିଷ, ଆଉ ଯାହା ବି ହେଇଥାଉ, ଆଉ ଦେଖୁଛୁ ବ୍ୟୁଟିଫୁଲ୍ ପ୍ଲେସ୍, ଆଉ ବିନା ପଲ୍ୟୁଟେଡ଼୍ର ଲାଇଫ ମାନେ ବହୁତ ସୁନ୍ଦର ହେଇଛି। ଆଜି ମାନେ ଆସିଛନ୍ତି, ଟିକେ ରହିକି ଦେଖିଲି, କିନ୍ତୁ ମୁଁ ଜାଣିପାରୁନି ଯେ କ'ଣ ଜିନିଷ ଆସୁଛନ୍ତି। ଏପଟେ ଗୋଟେ ପାର୍କ ସେମାନେ କାମ କରୁଛନ୍ତି, ଗେଟ୍ ତିଆରି କରୁଛନ୍ତି, ପଚାରେ ଏଇଟା ହେଉଛି ଆମର କଟନ୍, ମାନେ ତୁଳାର ଗଛ, କପା ଯେଉଁ କୁହନ୍ତି, କପା ମାନେ କେତେ ବଡ଼, ମୁଁ ଏମିତି ଦେଖିନଥିଲି କପାର ଫାର୍ମିଂ ଏତେ। ଏପଟେ ଆପଣ ବହୁତ ସୋନପୁର ବଲାଙ୍ଗୀରରେ ଆପଣ କପା ଚାଷ ବହୁତ ହୁଏ ବୋଲି ପଚାରୁଥିଲି, ଜଙ୍ଗଲ ଭିତରେ ବି ପାର୍କ ବନା ହେଉଛି ବୋଧେ ତାଙ୍କ ପର୍ସନାଲ, କାରଣ ଏଠି ତ ଟିକେଟ୍ ଫିକେଟ୍ ସିଷ୍ଟମ୍ ହେଇପାରିବନି, କିନ୍ତୁ ତାଙ୍କ ଗାଁର ଲୋକ ମାଇ ବୋଧେ ତିଆରି ହେଉଛି। ଆଉ ଏଇପଟୁ ଦେଖନ୍ତୁ, ଦେଖନ୍ତୁ କେତେ ପ୍ରକାର ଜିନିଷ ଅଛି, ସବୁ ସବୁବେଳେ ଆମେ ଖାଉ, ଏତିକି ଦାମ ଅନୁଗୁଳ ଭୁବନେଶ୍ୱରରେ ଆଭେଲେବୁଲ ନାହିଁ ଗୋଟେ ଦୋକାନରେ, ଯେତେ ପ୍ରକାର ଭିଡ଼ିଓ କରି କରି କାଢ଼ିଦେ ବାବାଙ୍କ କାମ, ତାପରେ ଭିଡ଼ିଓ ଆଉ ଫଟୋ ଉଠେଇବାକୁ ହିଁ ବେଳ ହିଁ ନମୁନି। ହଁ, ଆଉ ଏଇଲେ କରିବୁନି, ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି, ଛକଟା ତ ମୁଁ ଜାଣିପାରିଲିନି, ନୂଆ ବର୍ଷାରେ କିଛି ଜାଣି ହେଲାନି, ଛକଟା ଏତେ ଜୋରେ ବର୍ଷା ଯେ, ଆଉ ସିଭିଅର ରେନ୍, ମାନେ ଜଙ୍ଗଲ ଜାଗାରେ କିଛି କହି ହେବନି ଆପଣ କେତେବେଳେ ବର୍ଷା ହେବ, ଆଉ କୋଉ ଟାଇପ୍ର ବର୍ଷା ହେବ କିଛି ବି ଜାଣି ହେବ, ଆଉ ଚେଞ୍ଜ କରିଦେବା ଯାଇକି। ଆସିଲେ ମାମା କହିଲା, ଆସିକି ପହଞ୍ଚିଲି, ମୋର ଫେଭରାଇଟ୍ ଚିଲି ଚିକେନ୍ ସ୍ନାକ୍ସ, ନୂଆ ଜାଗା ଭଲ ଲାଗୁଛି, ଚାରିଦିନ ମୁଁ ଖାଇବି କିଛି, ମୋ ପୁଅ ବି ହସିଲାଣି, ମୁଁ ଦେଖିବି ବୁଝୁ ଖାଇଦେଲ, ମୋର ଭାତ ଡାଲି, ଏଇଟା ଭଜା, ଆଳୁ ଭର୍ତ୍ତା, ଏଇଟା ଅଥେଣ୍ଟିକ୍ ଟିକେଟ୍ କୋଉ ଖାଦ୍ୟ, ଅଣ୍ଡା ତଡ଼କା, ଭେରାଇଟି ଆଇଟମ୍, ଆଉ ଏଇଟା ମଟନ ଝୋଲ, ସେପଟେ କ'ଣ ପର୍ ପର୍ସନ୍ ୱାନ୍ ଆଇଟମ୍, ଏଇଟା ହେଲା ମାମଲ ତଡ଼କା, ତଡ଼କାଟା ଭଲ ଦେଖାଯାଉଛି, ଭଲ ଦେଖାଯିବ, ଚାଲନ୍ତୁ ମୋର ଦଶହରା ମାର୍କେଟିଂର କିଛି ଜିନିଷ ଆପଣମାନଙ୍କୁ ଦେଖେଇବି ମୁଁ, ଆଉ ଏବେ ମୋର ଦାଣ୍ଡିଆ ପାଇଁ ଦେଖନ୍ତୁ, ବହୁତ ୟୁନିକ୍ କଲର୍ ହେଇଛି, ଏଇଠି ଦେଖନ୍ତୁ, ଏଇଟା ମୋର ଦାଣ୍ଡିଆର ଲେହେଙ୍ଗା,
ପିନ୍ଧିଲେ କେମିତି ଦିଶିବ ଆପଣମାନେ ଦେଖିବେ। କାଲିର ବ୍ଲଗ୍ ନିଶ୍ଚୟ ତା ପର ଦିନ ପଡ଼ିଯିବ ଦାଣ୍ଡିଆର ବ୍ଲଗ୍, ଆପଣମାନେ ଦେଖିଲେ ଜାଣିପାରିବେ କେମିତି ଲାଗୁଛି କ'ଣ କି ଲେହେଙ୍ଗାଟା ବହୁତ ସୁନ୍ଦର ହେଇଛି। ମୁଁ ଏଇଟା ଭୁବନେଶ୍ୱରରୁ ଆଣିଛି। ଆଉ ଦେଖନ୍ତୁ ଘର ପାଇଁ ମୋର ଦରକାର ଥିଲା ପିଓର କଟନ୍ ବେଡ଼ସିଟ୍, ପିଓର କଟନ୍ ବେଡ଼ସିଟ୍ ଦରକାର ଥିଲା, ସେଥିପାଇଁ ପିଓର କଟନ୍ ବେଡ଼ସିଟ୍ ଟିକେ ମଗେଇଛି। କଟନ୍ ବେଡ଼ସିଟ୍ ଏଇଟା ଗୋଟେ କଟନ୍ ବେଡ଼ସିଟ୍ ହ୍ୱାଇଟ୍ କଲର୍, ମୋତେ ଟିକେ ଲାଇଟ୍ ମୋର ମଗେଇଛି ମୋ ଲେହେଙ୍ଗା ପାଇଁ ମ୍ୟାଚିଂର ବ୍ୟାଙ୍ଗେଲ୍ସ। ଦେଖନ୍ତୁ କେତେ ସୁନ୍ଦର ମ୍ୟାଚିଂ କରୁଛି, ଭଲ ହେଇଛି ନା ହେଇଛି ମାର୍କେଟିଂ କରିକିନା। ଦେଖନ୍ତୁ ନାଇକ୍ର ମୋତେ ଟିକେ ବହୁତ ପସନ୍ଦ ଲାଗେ ବ୍ଲାକ୍ ଆଉ ହ୍ୱାଇଟ୍ ଉପରେ। ଦେଖନ୍ତୁ ଆଉ ମିଷ୍ଟର ଏଇଟା ପସନ୍ଦ କରିକି ଆଣିଛନ୍ତି କେଲ୍ଭିନ୍ କେଲିନ୍ ଟି ସାର୍ଟ, ଆଉ କ'ଣ କି ଆଉ ଗୋଟେ ଟି ସାର୍ଟ ଦେଖନ୍ତୁ ସୁଇଟ୍ ସାର୍ଟ ବ୍ଲାକ୍ କଲର୍ର। ବହୁତ ସାରା ମାର୍କେଟିଂ ହେଇଛି, ବହୁତ ଭଲ ଲାଗୁଛି ସେଥିପାଇଁ ମୋତେ। ଆଉ ଏଇଟା ଗୋଟେ ଦେଖନ୍ତୁ ମୋର ସୁଟ୍, ଏଇଟା ଗୋଟେ ବ୍ଲାକ୍ କଲର୍ର ସୁଟ୍, ଆଉ ଡେଲି ୱେୟାର ପାଇଁ ମୁଁ ଏମ୍ବ୍ରଏଡୋରି ଟି ସାର୍ଟ, ଏଇଟା ଗୋଟେ ପିଙ୍କ କଲର୍ର ପିଚ୍ କଲର୍ର ଜିନ୍ସ, ଏଇଟା ବହୁତ ସାରା ମାର୍କେଟିଂ ହେଇଛି। ଆହୁରି ସୁଜ୍ ଚପଲ ସବୁ ମାର୍କେଟିଂ ହେଇଯାଇଛି, ମୋର ଏ ଟୁ ଜେଡ୍ ମାର୍କେଟିଂ ଫିନିଶ। ଏବେ ବର୍ତ୍ତମାନ ଖାଲି ରହିଲା ଗୋଟେ ଗୋଟେ ପିନ୍ଧିବା ଆଉ ଖାଲି ମନ୍ଦିର ମାନେ କାଲି ପଶି ହଉନଥିଲା ଏତେ ଭିଡ଼ ଯେ, ଆଜି ଏତେ ବର୍ଷା ଯେ ପୁରା ପାଣି ବି ଜମିଗଲାଣି ଆଉ ଲୋକ କେହି ନାହାନ୍ତି। ଭଗବାନ ମାନେ ଭଲ ଲାଗୁନି, ଲୋକବାକ ନଥିଲେ କାଲି ବହୁତ ଖୁସି ଲାଗୁଥିଲା ଆଉ ଆଜି ବି ଏଇଟା କଣ୍ଟିନ୍ୟୁ କରିବ ବର୍ଷା ଲାଗୁଛି, କଣ୍ଟିନ୍ୟୁ କଲେ ବହୁତ ଅସୁବିଧା ହେଇଯିବ। ଚଢ଼ଦୀ ଯବାନୀ ତେରି ତୁନି ଆସମାନୀ ଗୋରେ ମୁଖଡ଼େ ଦେ ଉତ୍ତେ ତିଲ କାଳା, ଗୋରେ ମୁଖଡ଼େ ଦେ ଉତ୍ତେ ତିଲ କାଳା, ଗୋରେ ମୁଖଡ଼େ ଦେ ଉତ୍ତେ ତିଲ କାଳା। ସୁଣିଏ ରକାନେ ହୋଏ ରୂପ ଦେ ଦିବାନେ ତେରେ ନାମ ଦି ଫେର ଦେ ମାଳା, ତେରେ ନାମ ଦି ଫେର ଦେ ମାଳା, ଓ ତେରେ ନାମ ଦି ଫେର ଦେ ମାଳା, ଓ ତେରା ନଖରାନି ହୋଏ ହୋଏ ଜଗ ଅଖରାନି ହୋଏ ହୋଏ, ଓ ତେରା ନଖରାନି ହୋଏ ହୋଏ ଜଗ ଅଖରାନି ହୋଏ ହୋଏ। ଓଏ ହୋଏ ତୁ ହୋଇ ପୈ ଗଈ ଓ କୁଡି କାଟ କେ କାଳି ଯା, କାଟ କେ କାଳି ଯା ଲୈ ଗଈ ଓ କୁଡି କାଟ କେ କାଳି ଯା, ଆଉ ଥରେ ଚାଖିକି କହିଦେ ଦେଖିବା କ'ଣ ଜିନିଷଟା ଏଇଟା ଆକ୍ଚୁଆଲି, ମାନେ ଓରିଓ ସେ କାମ ପିଇ ଯେ ସିଏ ବନେଇଛି ବୋଲି ମୁଁ ଏକ୍ସପେରିମେଣ୍ଟ କରିକି କହୁଛି କ'ଣ ଜିନିଷଟା ବିଶ୍ୱାସ ପାଉନି, ବୁଝିଲୁ ନାଇଁ କ'ଣ ପିଇବ କି କମେ, ଆଜି କୁଆଡ଼େ ଯାଇଥିଲା କି ବହୁତ ବାପରେ, ଆମେ ବି ଯାଇଥିଲୁ ତ ଆମକୁ କାଟିନି, ଯାହା ହଉ ମୋତେ ବି ହଁ ରାସ୍ତା ତ ଖରାପ ଗାଡି ପୁଣି ହଁ